नमस्कार मो स्वागतिका देश रे कोरोना मामला बढ़ुची एभली परिस्थिति रे मास्क होची सबुठरे बड़ अस्त्र आमे आपन मानको बारंबार अनुरोध करू छ आपन माने मास्क पिनंतु न्यूज 18 आरंभ करी छ एक नुवा अभियान मास्क पहिनो इंडिया आपन शपथ करंतु जे पर्यंत महामारी अछि मुहरु मास्क काढिबे नाही। ओलंपिक्स रे टाइटल लढ़ई जावलिन रे इतिहास अपेक्षा रे नीरज चोपड़ा फाइनल रे तांको ठारु सुना आशा करा जाउची। फाइनल मैच रे चमक देखाई परंती नीरज क्वालिफिकेशन मैच रे दुईट देखा कि ग्रुप रे टॉप रे थिले नीरज टोक्यो ओलंपिक्स रे चमकिले भारत जावलिन थ्रोर खिलाड़ी नीरज चोपड़ा। नीरज सेमीफाइनाल राउंड रे 86.65 मीटर थ्रो करी फाइनल रे स्थान पक्का करिछंती। ई दमदार प्रदर्शन फल रे नीरज पदक आशा उज्जीवित करिछंती। फाइनल रे पहुंचबा कहले 83.50 मीटर थ्रो करबा जरूरी थिला हेले नीरज एहाठु अधिक मीटर फोपाड़ी फाइनल रे प्रवेश करिछंती। हरियाणार पानीपत रे जन्मग्रहण करिथिबा नीरज विश्वस्तरीय आथलेटिक्स चंपियनशिप रे स्वर्ण पदक जीतिथिबा द्वितीय भारतीय आथलेट अटंती। पंचषठ केजी फ्री स्टाइल कुस्ती रे ब्रोंज लढ़ई कुस्ती सेमीफाइनाल रे परास्त होइतिबारु बजरंग पुनिया एबे ब्रोंज पाई लढ़िबे। कुस्ती रे भारत रा सिल्वर एवं गोल्ड मेडल रो आशा शेष होछि। अजरबैजान रो हाजी अल्भेन को ठारु सेमीफाइनाल रे परास्त होइछंती भारत रा बजरंग पुनिया एबे ब्रोंज मेडल पाई लढ़ई करिबे बजरंग। ସେହିପରି ଗଲ୍ଫରେ ଭାରତକୁ ମିଳିପାରେ ଐତିହାସିକ ପଦକ ଟୋକିଓ ଅଲମ୍ପିକ୍ସରେ ଭାରତର ପଦକ ତାଲିକାରେ ଯୋଡ଼ି ହୋଇପାରେ ଆଉ ଏକ ପଦକ ଗଲ୍ଫ ମହିଳା ଷ୍ଟ୍ରୋକ୍ ଖେଳର ଚତୁର୍ଥ ରାଉଣ୍ଡ ପରେ ଅଦିତି ପଦକ ରେସ୍ରେ ଅଛନ୍ତି। ପଦକ ଜିତିବା ନେଇ ଅଦିତିଙ୍କ ପାଖରେ ବହୁତ ସୁଯୋଗ ଅଛି। ଆମେରିକା ନ୍ୟୁଜିଲାଣ୍ଡ ଖେଳାଳିଙ୍କ ସହିତ ସେ ସ୍ୱର୍ଣ୍ଣ ଦୌଡ଼ରେ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପୁରୀ କଟକ ଏବଂ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ସହିତ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ଅଧିକ ଥିବାରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିୟମ ଉଲ୍ଲଙ୍ଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ କୋଭିଡ୍ ଗାଇଡ୍ଲାଇନ୍ ଘୋଷଣା କରିଥିଲେ। ଅଗଷ୍ଟ ଗାଇଡ୍ଲାଇନ୍ ଅନୁସାରେ କଟକ ଏବଂ ଭୁବନେଶ୍ୱରରେ ସ୍ଥିତି ଏତେଟା ଉଦ୍ବେଗଜନକ ନୁହେଁ। ରାଜ୍ୟର 27 ଜିଲ୍ଲାରେ ସଂକ୍ରମଣ ନଗଣ୍ୟ ରହିଛି। ସେପ୍ଟେମ୍ବର 1 ତାରିଖ ଯାଏ 3 ଜିଲ୍ଲାରେ ରାତି 8ରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ। ବସ୍ତିରେ ବୁଲିଲା ଖଣ୍ଡା କାତି ସିସିଟିଭିରେ କଏଦ ହେଲା ଚିତ୍ର। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଡ଼ାଶୁଣୀ ସ୍ଥିତ ମୁଣ୍ଡାସାହି ବସ୍ତିରେ ଏକ ଛୋଟ ପିଲା କଳିକୁ କେନ୍ଦ୍ର କରି ହଣାକଟା ହୋଇଛି। ସଂଘର୍ଷରେ ବସ୍ତିର ପ୍ରାୟ 8ରୁ 10 ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସନ୍ଧ୍ୟାରେ ହଠାତ୍ ସାହି ଭିତରକୁ ପ୍ରାୟ 20 ଜଣ ଦୁର୍ବୃତ୍ତ ଖଣ୍ଡା ଭୁଜାଲି ଛୁରୀ ପ୍ରଭୃତି ମାରଣାସ୍ତ୍ରରେ ସଜ୍ଜିତ ହୋଇ ଆସି ମାରପିଟ୍ ହଣାକଟା ଆରମ୍ଭ କରିଦେଇଥିଲେ। ସାହି ଭିତରେ ଯାହାକୁ ଦେଖିଲେ ମାଡ଼ ମାରିବା ସହିତ ହାଣି ପକାଇଥିଲେ, ଯାହାଫଳରେ ବସ୍ତି ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। ଏହାକୁ ପ୍ରତିରୋଧ କରି ବସ୍ତିର 8ରୁ ଅଧିକ ଯୁବକ ଆହତ ହୋଇଛନ୍ତି। ଖବର ପାଇ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆକ୍ରମଣକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ଖର୍ଚ୍ଚ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ରକ୍ଷଣାବେକ୍ଷଣ ଏବଂ ବିଭାଗୀୟ ଉଦାସୀନତା ପାଇଁ ତାର ସୁଫଳ ପାଇପାରୁନାହାନ୍ତି ଲୋକେ। ଅକାମୀ ହୋଇ ପଡ଼ୁଛି ବୃହତ ପ୍ରକଳ୍ପ। ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି ଢେଙ୍କାନାଳ ସଦାଶିବପୁର ପଞ୍ଚାୟତରେ। 14 ବର୍ଷର ପ୍ରକଳ୍ପ ଅକାମୀ ହେବାରୁ 5 ଖଣ୍ଡ ଗାଁର ଲୋକମାନେ ମାଇଲ ମାଇଲ ଯାଇ ନଦୀ ପଠାରୁ ଜୁଆ ଖୋଳି ପାଣି ପିଉଛନ୍ତି। ଦେଖିବା ନ୍ୟୁଜ 18 ଓଡ଼ିଆର ବିଶେଷ ରିପୋର୍ଟ। ପାଣିରେ ପଡ଼ିଲା 57 ଲକ୍ଷ, ଅଗାମୀ ପଡ଼ିଛି 14 ବର୍ଷର ପ୍ରକଳ୍ପ। ପ୍ରଶାସନ ଉଦାସୀନ, 5 ଖଣ୍ଡ ଗାଁ ଶୋଷିଲା। ବଡ଼ ପ୍ରକଳ୍ପକୁ ବର୍ଷ ବର୍ଷ ଧରି ଅଣଦେଖା, ତେଜୁଛି 6000 ଲୋକଙ୍କ ଅସନ୍ତୋଷ। ସରକାରୀ ଉଦାସୀନତାର ଅଭାବନୀୟ ପରିଣତି, ଖତ ଖାଇବାକୁ ବସିଛି 57 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଦେଖନ୍ତୁ ଏହି ପ୍ରକଳ୍ପକୁ। ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର ସଦାଶିବପୁର ପଞ୍ଚାୟତ ବୌଳପୁର ଗାଁରେ 2007ରେ ନିର୍ମାଣ ହୋଇଥିଲା ଏହି ପ୍ରକଳ୍ପ। ତତ୍କାଳୀନ ସାଂସଦଙ୍କ ପାଣ୍ଠିରୁ 57 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଓଭରହେଡ୍ ଟାଙ୍କି।
ଯେଉଁଠି ନଦୀର ପାଣିକୁ ବିଶୋଧନ କରାଯାଇ ସଂରକ୍ଷିତ ରଖିବା ଉପରେ ଯୋଗାଇ ଦିଆଯାଉଥିଲା ପାଞ୍ଚ ଖଣ୍ଡ ଗାଁକୁ। ହେଲେ ଦୁର୍ଭାଗ୍ୟ, ପ୍ରକଳ୍ପ ଉଦ୍ଘାଟନର ଦୁଇ ବର୍ଷ ପରେ ଫିଲ୍ଟର ଖରାପ ହୋଇଯିବାରୁ ନଦୀ ଜଳକୁ ବିଶୋଧନ କରାଯାଇ ପାରିଲା ନାହିଁ। ତେଣୁ ଖୋଲା ବନ୍ଧରୁ ସିଧାସଳଖ ପାଣି ଗଲା ଲୋକଙ୍କ ପାଖକୁ। ଯେଉଁ ଦୂଷିତ ପାଣି ପିଇ ରୋଗରେ ପଡ଼ିଲେ ଗ୍ରାମବାସୀ, ଏହାର ମରାମତି ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଲେ ପଞ୍ଚାୟତବାସୀ, କିନ୍ତୁ ତିଳେ ମାତ୍ର ଲୋକଙ୍କ କଥା ଶୁଣିଲା ନାହିଁ ପ୍ରଶାସନ କି ଦୃଷ୍ଟି ଦେଲାନି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ। 2017 ସ୍ଥାନୀୟ ସରପଞ୍ଚ 380,000 ଟଙ୍କା ଖର୍ଚ୍ଚ କରି ଖୋଲା ବନ୍ଧକୁ ସଫା କରାଇଥିଲେ, କିନ୍ତୁ ଅତ୍ୟାଧୁନିକ ଉପାୟରେ ବିଶୋଧନ ହୋଇ ନ ପାରିବାରୁ ପ୍ରକଳ୍ପ ଅକାମୀ ହୋଇ ପଡ଼ି ରହିଛି। ବନ୍ଧ ବହୁତ ଅପରିଷ୍କାର ଅଛି, ତେଣୁକରି ଆମେ ପାଣି ପିଇ ପାରିବୁନି। ବନ୍ଧ ପୋଖରୀ ପାଣି ଆମ ଗାଁରେ ବହୁତ ଅସୁବିଧା, ପାଣି ପାଣି ସ୍ୱଚ୍ଛ ପାଣି ନଦେଲେ ଆମେ ରୋଗବାଗ ବହୁତ ଆକ୍ରାନ୍ତରେ ପଡ଼ୁଛୁ। ସେ ପ୍ରୋଜେକ୍ଟ ପୁରା ରିଜେକ୍ଟ ପ୍ରୋଜେକ୍ଟ ହେଇକିରି ପଡ଼ିଥିଲା, ଭ୍ୟାଟ ଭ୍ୟାଟ କିଛି ନଥିଲା, ସବୁ ଫାଟିକିରି ଥିଲା। ନଦୀରୁ ଯେଉଁ ପାଣିଟା ଆସୁଛି ଏଇଟା ଓପନ ନଦୀରୁ ପାଣି ଆସୁଛି, କିନ୍ତୁ ଏ ଟାଙ୍କିରେ ବି ରହୁଛି ଓପନ, କିନ୍ତୁ ଏ ଟାଙ୍କିର କୌଣସି ସୁବିଧା ନଥିଲା। ତେଣୁ ମୁଁ ପଞ୍ଚାୟତରୁ 4,00,000-3,80,000 ଭଳିଆ ଖର୍ଚ୍ଚ କରି 2017 ମସିହାରେ ଚାଲୁ କରିଥିଲି। ବିଶୁଦ୍ଧ ପିଇବା ପାଣି ମୁନ୍ଦେ ପାଉନାହାନ୍ତି ସଦାଶିବପୁର ପଞ୍ଚାୟତବାସୀ। ବଡ଼ ବୌଳପୁର, ସାନ ବୌଳପୁର, ବୌଳପୁର ପାଟଣା, ସୁଧାଟିହ କାଟେଣୀ, ତେନ୍ତୁଳିଆ ପଡ଼ା ଭଳି ପାଞ୍ଚ ଖଣ୍ଡ ଗାଁର ଲୋକେ କି ଖରା କି ବର୍ଷା ମାଇଲ ମାଇଲ ବାଟ ଯାଇ ନଦୀ ପଠାରୁ ଚୁଆ କରି ପାଣି ସଂଗ୍ରହ କରୁଛନ୍ତି। ସରକାରୀ ଉଦାସୀନତାର ଦୁର୍ଭାଗ୍ୟଜନକ ଦଶା ଭୋଗୁଛନ୍ତି 6,000 ଲୋକ। ଆମେ ମିନିମମ 5,000-7,000 ଲୋକ ପାଣି ଯୋଗୁଁ ଭାରି ହଇରାଣ ହେଉଛୁ। ଯେଉଁ ପାଣି ହଉ ଷ୍ଟକ୍ ଦିଆହେଉଛି ବହୁତ ଅପରିଷ୍କାର ହେଇଛି, ଖାଇଲେ ଲୋକଙ୍କ ବେମାର ହେଉଛି, କିଡ଼ନୀ ବହୁତ ଖରାପ ହେଲାଣି। ଆପଣଙ୍କୁ ଯଦି ଏଇଟା ଠିକ୍ଠାକ୍ ନ କରିବେ ଆମେ ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ସେ ତ ଆମେ ତ ମୂର୍ଖ ଲୋକ ଏମିତି କିଛି ଜାଣିନୁ, କିନ୍ତୁ ଆମ ଯେଉଁ 57,00,000 ଆସିଛି ପାଣି ଯେଉଁ ଆମ ଗାଁ ଏଇ ପଞ୍ଚାୟତକୁ ଆସିବ, ଆମ ଗାଁଟାକୁ ଖାଲି ଆସିବା କଥା, ତେନ୍ତୁଡ଼ିଆ ପରା ସୁଧାଡ଼ି କାଟାଣୀ ସାନ ବଳପୁର ବାଣ୍ଟି ହେଲା ପାଣି, ଆମେ ପାଉନୁ ପାଣି ମାସକୁ ଥରେ ଦୁଇ ଥର ପାଣି, କିନ୍ତୁ ବହୁତ ଅପରିଷ୍କାର ପାଣି। ଲୋକେ ଶୋଷିଲା, ତଥାପି କାହିଁକି ପ୍ରଶାସନ ଏତେ ଉଦାସୀନ? ଏ ସମ୍ପର୍କରେ ଆମେ ଓଡ଼ାପଡ଼ା ବିଡିଓଙ୍କୁ ଫୋନ୍ କରିଥିଲୁ। ସେ କହିଥିଲେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଖୁବ୍ ଶୀଘ୍ର ଗାଁରେ ପହଞ୍ଚି ପ୍ରକଳ୍ପ ସ୍ଥିତି ପରଖିବ। ଲୋକ ଅଲରେଡି ଜଣାଇଥିଲେ, ଜଣାଇଲା ପରେ ଆମର ତାଙ୍କର SDO RWSSର ଆସିକି ସେଟା ପ୍ରୋଜେକ୍ଟ ଦେଖି ଯାଇଛନ୍ତି, ସେଟା ରେନୋଭେସନ କାମ ଆଧାରେ କାଲି ସୁଦ୍ଧା ସେଟା ଗୋଟେ ଫାଇନାଲ ହବ, କ'ଣ କରିବେ ସେମାନେ ହେଲା ପରେ କରିବା ତା ଭିତରେ। ଆଉ ସଦାଶିବପୁର ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁର ଲୋକେ ଏହି ପାଣି ଉପରେ ନିର୍ଭର କରୁଛନ୍ତି। ରୋଗ ବାଗରେ ପଡ଼ିବା ସହିତ ଅସନ୍ତୋଷ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଖୁବ୍ ଶୀଘ୍ର ଏ ଦିଗରେ ପ୍ରଶାସନ ଦୃଷ୍ଟି ନ ଦିଏ ତେବେ ପାଞ୍ଚ ଖଣ୍ଡ ଗାଁର ଲୋକ ଏକାଠି ମେଳି ହେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଖୋଲାଖୋଲି ଚେତାବନୀ ମଧ୍ୟ ଦେଲେଣି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, News18 ଓଡ଼ିଆ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ କଂଗ୍ରେସର ବନ୍ଦ ଡାକରା, ସକାଳ 6:00 ସନ୍ଧ୍ୟା 6 ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସମର୍ଥନ ଜଣାଇଛି ବଣିକ ସଂଘ, ଓକିଲ ସଂଘ ସମେତ ବହୁ ଅନୁଷ୍ଠାନ। ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହେଲେ ଉନ୍ନତମାନର ଚିକିତ୍ସା ପାଇବେ ପଶ୍ଚିମ ଓଡ଼ିଶା ସହିତ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଲୋକେ। ତିନି ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ ସହିତ ଛତିଶଗଡ଼ର ନୋଡାଲ୍ ପଏଣ୍ଟ ସୁନ୍ଦରଗଡ଼ ସହର। ତେଣୁ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବାକୁ ଦାବି କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, କ'ଣ ରହିଛି କଂଗ୍ରେସ ନେତା ଏବଂ କର୍ମୀମାନଙ୍କ ପ୍ରତିକ୍ରିୟା ଏବଂ ବନ୍ଦର ପ୍ରଭାବ ମୋଟାମୋଟି କିଭଳି ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁନ୍ଦରଗଡ଼ DRDA ଛକରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, କଂଗ୍ରେସ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ଏବଂ ଦାବି ରହିଛି କି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯାଉ ଏବଂ ସକାଳ 6:00 ସନ୍ଧ୍ୟା 6 ଯାଏ 12 ଘଣ୍ଟିଆ ବନ୍ଦ, ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଏବଂ ବନ୍ଦ ଡାକରାକୁ ନେଇକି କଂଗ୍ରେସ ନେତା ଏବଂ କର୍ମୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। ତ ନିହାତି ଭାବରେ ସକାଳ 6:00 ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦର ଡାକରା ଦିଆଯାଇଛି। ଏହି 12 ଘଣ୍ଟାରେ ଅତି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ ରହିବ କହିକି ଯାହା ସୂଚନା ଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ କର୍ମୀ, କଂଗ୍ରେସ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। ସେ କ'ଣ ରହିଛି ସାର୍, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି? ସୁନ୍ଦରଗଡ଼ଟାକୁ କେନ୍ଦ୍ର ସରକାର
ରାଜ୍ୟ ସରକାର ଦୁଇ ଜଣ ଗୋଟେ ବୈମାତୃକ ମନୋଭାବ ରଖିକି ସୁନ୍ଦରଗଡ଼ ଉପରେ ଶାସନ କରୁଛନ୍ତି। ଆପଣ ଭାବନ୍ତୁ ସୁନ୍ଦରଗଡ଼ ଗୋଟେ ବିସ୍ଥାପିତ ଜିଲ୍ଲା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆପଣ ଗୋପାଳପୁରରେ ଧରନ୍ତୁ ବିସ୍ଥାପିତ ହେଲେ, ବଲିଙ୍ଗା ବିସ୍ଥାପିତ ହେଲେ, ଡୁଲିଙ୍ଗା ବିସ୍ଥାପିତ ହେଲେ, ଦର୍ଲିପାଲି ବିସ୍ଥାପିତ ହେଲେ, ଇଆଡ଼େ ଆପଣ ଗଲେ ରାଜାମପୁରରେ ବିସ୍ଥାପିତ ହେଲେ, ବୀରମିତ୍ରପୁର ବିସ୍ଥାପିତ ହେଲେ, କୋଇଡ଼ାରେ ବିସ୍ଥାପିତ, ମାନେ ବିସ୍ଥାପିତ ଜିଲ୍ଲା। କିନ୍ତୁ ଏଠି ସବୁଠୁ ରାଜସ୍ୱ ବେଶୀ ଆଦାୟ କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ, କିନ୍ତୁ ସୁନ୍ଦରଗଡ଼ ପ୍ରତି କାହାର ଧ୍ୟାନ ନାହିଁ। ଯେଉଁଥିପାଇଁ ଆଜି ସୁନ୍ଦରଗଡ଼ ଆମେ ଛଅ ଘଣ୍ଟାରୁ ସକାଳ ଛଅଟାରୁ ସନ୍ଧ୍ୟା ଛଅଟା ପର୍ଯ୍ୟନ୍ତ ଆମେ ବନ୍ଦ ଡାକରା ଦେଇଛୁ। ତ ନିହାତି ଭାବରେ ଯାହା ଶୁଣୁଥିଲେ କି ସକାଳ ଛଅଟାରୁ ସନ୍ଧ୍ୟା ଛଅଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି। ଏଥିରେ ଅନେକ ଅନୁଷ୍ଠାନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ବିଜେପିର ମଧ୍ୟ ଅଛନ୍ତି, ବିଜେପିର ଯେଉଁ ରହିଛନ୍ତି ଅଜୟ ପଟେଲ ତାଙ୍କ ସହିତ କଥା ହେବା। ସାର୍ କ'ଣ କହିବେ, ବାର ଘଣ୍ଟା ଆଜି ବନ୍ଦ ଡାକରା ଦେଇଛନ୍ତି? ନିଶ୍ଚିତ ଭାବରେ ଆମେ ତ ସୋସିଆଲ ଡେଭଲପମେଣ୍ଟ ଫୋରମ ଗଠନ କରିଛୁ ଦଳଗତ ନିର୍ବିଶେଷରେ, ଏମ୍ସ ହଉ ସୁନ୍ଦରଗଡ଼ରେ କହିକି, ଆଉ ନିଶ୍ଚିତ ଭାବରେ ଆମର ପୁରା କଂଗ୍ରେସର ଯେଉଁ ବାର ଘଣ୍ଟା ବନ୍ଦରେ ଆମର ପୁରା ସମର୍ଥନ ଅଛି। ତ ନିହାତି ଭାବରେ ଯାହା ଶୁଣୁଥିଲେ କି ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି କି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି ନେଇ ଅନେକ ଅନୁଷ୍ଠାନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏମ୍ସ ପ୍ରତିଷ୍ଠା କରାଯାଉ ବୋଲି ଦାବି ମଧ୍ୟ କରାଯାଇଛି। ସେଥିପାଇଁ ଆଜି ସକାଳ ଛଅରୁ ସନ୍ଧ୍ୟା ଛଅଟା ଯାଏ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ ସୁଜିତ, ଯେଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି, ତ ଏଇ ବନ୍ଦକୁ କେଉଁମାନେ ସବୁ ସମର୍ଥନ କରୁଛନ୍ତି? ଯେହେତୁ ଆମେ ଦେଖିପାରୁଛୁ ଚିତ୍ର, କଂଗ୍ରେସ କର୍ମୀମାନେ ଏକାଠି ହେଉଛନ୍ତି, କାହିଁକିନା ଯଦି ଏମ୍ସ ପ୍ରତିଷ୍ଠା କରାଯାଉଛି ସୁନ୍ଦରଗଡ଼ରେ, ତା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଲୋକମାନେ ମଧ୍ୟ ଇଏ ଉପକୃତ ହୋଇପାରିବେ, କାହିଁକିନା ସୁନ୍ଦରଗଡ଼ ଗୋଟେ ଏମିତି ସହର ଯେଉଁଠିକି ଦେଖିବା କି ବିଭିନ୍ନ ରାଜ୍ୟର ଲୋକମାନେ ମଧ୍ୟ ଏଠାକୁ ଯିବା ଆସିବା କରନ୍ତି, ଝାଡ଼ଖଣ୍ଡ ଏବଂ ଛତିଶଗଡ଼। ତ ସେ ଦିଗରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ନିହାତି ଭାବରେ ଦେଖନ୍ତୁ, ଏହି ବନ୍ଦକୁ ଅନେକ ଅନୁଷ୍ଠାନ ସମର୍ଥନ କରିଛନ୍ତି। ଓକିଲ ସଂଘ କଥା କହିବା କି ବିଜେପି କଥା କହିବା, ସିଟିଜେନ୍ ଫୋରମ୍ କଥା କହିବା, ଅନେକ ଅନୁଷ୍ଠାନ ଏଥିରେ ସାମିଲ, ବଣିକ ସଂଘ କଥା କହିବା, ଏଥିରେ ଅନେକ ଅନୁଷ୍ଠାନ ସାମିଲ ହୋଇଛନ୍ତି କି ଯେହେତୁ ସୁନ୍ଦରଗଡ଼ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଝାଡ଼ଖଣ୍ଡ ଓ ଛତିଶଗଡ଼ର ଅନେକ ଲୋକ ସୁନ୍ଦରଗଡ଼ ଉପରେ ଡିପେଣ୍ଡ କରନ୍ତି। ତ ନିହାତି ଭାବରେ ସୁନ୍ଦରଗଡ଼ରେ ସେକେଣ୍ଡ ଏମ୍ସ ପ୍ରତିଷ୍ଠା କରାଯାଉ କହିକି ଅନେକ ଅନୁଷ୍ଠାନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏହି ବନ୍ଦ ଡାକରାରେ। ନିଶ୍ଚିତ ଭାବରେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବଣିକ ସଂଘ, ଓକିଲ ସଂଘ ସମେତ ବହୁ ଅନୁଷ୍ଠାନ ବନ୍ଦକୁ ସମର୍ଥନ କରୁଛନ୍ତି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଗତ କିଛି ଦିନ ଧରି ଏକ ବିଶେଷ ଖବରକୁ ନେଇ ସାରା ଦେଶରେ ଚର୍ଚ୍ଚା, ତାହା ହେଉଛି ଆସାମ ଓ ମିଜୋରାମ ସୀମା ବିବାଦ। ଏହି ଖବର ପରେ ସାରା ଦେଶର ନଜର ଉତ୍ତର ପୂର୍ବ ଆଡ଼କୁ ଟାଣି ହୋଇଆସିଛି। ତେବେ ଉତ୍ତର ପୂର୍ବ କେବଳ ସଂଘର୍ଷ ଏବଂ ଉଗ୍ରବାଦ ଯୋଗୁଁ ନୁହେଁ, ଏହି ଅଞ୍ଚଳର ରହିଛି ଭିନ୍ନ ଅନେକ ଦିଗ ଯାହାକୁ ଦେଶବାସୀ ସାମଗ୍ରିକ ଭାବେ ଜାଣିବା ଦରକାର। ଏହାର ଭୌଗୋଳିକ ରାଜନୈତିକ ପରିସ୍ଥିତିକୁ ବୁଝିବା ଦରକାର। ଖାଲି ସେତିକି ନୁହେଁ, ଏହି ଅଞ୍ଚଳରେ ଥିବା ସମ୍ଭାବନାକୁ ମଧ୍ୟ ପରଖିବା ଆବଶ୍ୟକ। ତା ସହ ସୁରକ୍ଷାଗତ ଦୃଷ୍ଟିକୋଣରୁ ଏହି ଅଞ୍ଚଳର ସ୍ଥିତି କ'ଣ ତାକୁ ମଧ୍ୟ ଆକଳନ କରିବା ଲୋଡ଼ା। ସାତଟି ରାଜ୍ୟକୁ ନେଇ ଗଠିତ ଏହି ଉତ୍ତର ପୂର୍ବାଞ୍ଚଳକୁ ସାତ ଭଉଣୀ ବୋଲି କୁହାଯାଏ। ଏହି ଅଞ୍ଚଳର ତମାମ ପ୍ରସଙ୍ଗ ଏବଂ ବିଭିନ୍ନ ଦିଗକୁ ଆପଣଙ୍କୁ ବୁଝାଇବା ଲାଗି ଆଜିର ସ୍ପେଶାଲ ରିପୋର୍ଟ ସାତ ଭଉଣୀର ସତକଥା। ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର ଗର୍ଭବତୀ ହୋ ତୁ ମଧୁକୁ ବେକରେ ସ୍ୱାଗତ। ଖୁବ୍ ଶୀଘ୍ର ରଙ୍ଗେଇ ଲୁଣ୍ଡା ଏବଂ ଜୟପୁର ଏୟାର ଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ାଣ ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ବିମାନ ଉଡ଼ାଣ ପାଇଁ ଦୁଇଟି ଏୟାର ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ଜୟପୁର ଏୟାର ଷ୍ଟ୍ରିପ୍ର ରନ୍ୱେ 30 ମିଟର ପ୍ରସାରଣ ସାଙ୍ଗକୁ ରନ୍ୱେର କେନାଲ ଅନ୍ୟପଟକୁ 500 ମିଟର ସମ୍ପ୍ରସାରଣ କାର୍ଯ୍ୟ କରାଯାଇଛି। ବ୍ୟବସାୟିକ ବିମାନ ଉଡ଼ାଣ ହେବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବାରୁ ଜୟପୁର ସହ ପୁରା କୋରାପୁଟ ଜିଲ୍ଲାରେ ଏବେ ଖୁସିର ମାହୋଲ। ଗତ ମାସରେ ମୁଖ୍ୟ ଶାସନ ସଚିବ ଏବଂ 5G ସଚିବ ଜୟପୁର ଏୟାର ଷ୍ଟ୍ରିପ୍ ସହ ସ୍ଥିତି ଅନୁଧ୍ୟାନ କରି ଫେରିଥିବା ବେଳେ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ଥିବା ସୂଚନା ଦେଇଥିଲେ। କୋରାପୁଟ ଜିଲ୍ଲାର ଜୟପୁର ସହରରୁ ବ୍ୟବସାୟିକ ଉଡ଼ାଣ ଭରିବା ପାଇଁ ବର୍ତ୍ତମାନ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଏନେଇ ଗତକାଲି ମନ୍ତ୍ରୀ ପ୍ରତିକ୍ରିୟା ରଖିବା ପରେ କୋରାପୁଟ ଜିଲ୍ଲାରେ ଏବେ ଖୁସିର ଲହରୀ। ତଥାପି କେଉଁଠି ନା କେଉଁଠି କେହିର ଯାଉଥିବା କଥା ମଧ୍ୟ ଲୋକେ ଅନୁଭବ କରୁଛନ୍ତି, କାହିଁକିନା ଗତ
କିଛି ବର୍ଷ ହେବ ଏଭଳି ଆଶା ଲୋକଙ୍କ ମନରେ ଦେଖିବାକୁ ମିଳିଥିବା ବେଳେ ତାହା ପୂରଣ ହୋଇପାରୁନି, କିନ୍ତୁ ଏଥର ସମସ୍ତଙ୍କ ଗୋଟିଏ ଆଶା ନିହାତି ଭାବରେ ସେମାନଙ୍କ ସ୍ୱପ୍ନ ପୂରଣ ହେବ। ତେଣୁ ଏହାକୁ ନେଇ ଲୋକଙ୍କର ମତାମତ କ'ଣ ରହିଛି, ଆସନ୍ତୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଭାଇ କହିବେ କି ବର୍ତ୍ତମାନ ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲାରେ ଜୟପୁର ସହର ଉଡ଼ାଣ ଭରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ସ୍ଥିତି ଆପଣ କିଭଳି ଭାବରେ ଦେଖିଛନ୍ତି, ଯାହା ଦୀର୍ଘ ସମୟ ଧରି ଆପଣ ଏ ସହିତ ମଧ୍ୟ ସଂଶ୍ଲିଷ୍ଟ ଅଛନ୍ତି ଗୋଟେ ଲଢ଼େଇରେ? ଦେଖନ୍ତୁ, କୋରାପୁଟ ଜିଲ୍ଲାର ଜୟପୁର ହେଉଛି ଗୋଟେ ପ୍ରାଣକେନ୍ଦ୍ର। ଏହାକୁ ଉଡ଼ାନ ଯୋଜନାରେ ସାମିଲ କରିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ଉଦ୍ୟମ କରୁଛନ୍ତି। 2016 ବର୍ତ୍ତମାନର କେନ୍ଦ୍ର ସରକାର ଯେତେବେଳେ ଉଡ଼ାନ ଯୋଜନା କାର୍ଯ୍ୟକାରୀ କଲେ, ଜୟପୁରକୁ ଏଥିରେ ସାମିଲ କରିଥିଲେ। ଜୟପୁରକୁ ଏପରିକି ଗତ 4-5 ଯେଉଁ ଷ୍ଟେଜ୍ ୱାଇଜ୍ ସେମାନେ ଟେଣ୍ଡର କରିଛନ୍ତି, ଜୟପୁରକୁ ଗୋଟେ ଆୱାର୍ଡ ବି ଦେଇଛନ୍ତି। ଯୋଗ ଦ୍ୱାରା ଶରୀରରେ ବଢ଼ିଥାଏ ରୋଗ ପ୍ରତିରୋଧକ ଶକ୍ତି। ପ୍ରତିଦିନ ସକାଳେ କିଛି ସମୟ ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।